ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ହୀରାକୁଦ ଡ୍ୟାମ୍ର ଗାନ୍ଧୀ ମିନାର। କ'ଣ ସରକାରଙ୍କ ପାଖରୁ ଆସୁନାହିଁ କିଛି ଅବଦାନ? ନା ବାଟମାରଣା ହେଉଛି ଅନୁରକ୍ଷଣ ରାଶି? କେଉଁଠି ସିଲିଂ ଫ୍ୟାନ୍ ଖରାପ ତ କେଉଁଠି ବିଦ୍ୟୁତ୍ ତାର ଖୋଲା ଅବସ୍ଥାରେ ପଡ଼ି ରହିଛି। କ'ଣ ପ୍ରଶାସନର କିଛି ନିଘା ନାହିଁ? ବିଶ୍ୱର ସବୁଠାରୁ ଲମ୍ବା ମାଟିବନ୍ଧ ହୀରାକୁଦ ଡ୍ୟାମ୍ରେ ବର୍ଷା ଦିନେ ପାଣିର ଅଭାବ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ବିଶ୍ୱର ସବୁଠାରୁ ଲମ୍ବା ମାଟିବନ୍ଧ ଭାବେ ପରିଚିତ ହୀରାକୁଦ ଡ୍ୟାମ୍ କେବଳ ଓଡ଼ିଶାର ଗର୍ବ ନୁହେଁ, ବରଂ ଦେଶର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ। ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଓଡ଼ିଶା ସମେତ ଦେଶର ବିଭିନ୍ନ ପ୍ରାନ୍ତରୁ ଏଠାକୁ ବୁଲିବାକୁ ଆସନ୍ତି। ବିଶେଷ କରି ବର୍ଷା ଋତୁରେ ଡ୍ୟାମ୍ର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ପର୍ଯ୍ୟଟକଙ୍କ ଭିଡ଼ ଅଧିକ ଦେଖିବାକୁ ମିଳେ। ହେଲେ ଦୁଃଖର ବିଷୟ, ଏହି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ପାଇଁ ଆବଶ୍ୟକ ମୌଳିକ ସୁବିଧା ଯୋଗାଇବାରେ ଅବହେଳା ଦେଖିବାକୁ ମିଳିଛି। ଡ୍ୟାମ୍ ପରିସରରେ ଗାନ୍ଧୀ ମିନାର ଠାରେ ପିଇବା ପାଣିର ସୁବିଧା ନଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏପରିକି ୱାସରୁମରେ ମଧ୍ୟ ପାଣିର ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏତିକି ନୁହେଁ, ଗାନ୍ଧୀ ମିନାର ପରିସରରେ ପ୍ଲାଷ୍ଟିକ୍ ବୋତଲ, ପଲିଥିନ୍ ଓ ବିଭିନ୍ନ ପ୍ରକାର ଆବର୍ଜନା ପଡ଼ି ରହିଥିବାରୁ ସମଗ୍ର ପରିବେଶରେ ଅପରିଷ୍କାର ବାତାବରଣ ସୃଷ୍ଟି ହୋଇଛି, ଯାହା ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ଛବିକୁ ମଳିନ କରୁଛି। ସ୍ୱଚ୍ଛ ଓ ସୁନ୍ଦର ପରିବେଶର ଆଶାରେ ଆସୁଥିବା ପର୍ଯ୍ୟଟକମାନେ ଏଭଳି ଅବ୍ୟବସ୍ଥା ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏଭଳି ସମସ୍ୟା ଦୀର୍ଘଦିନ ଧରି ଲାଗି ରହିଥିଲେ ମଧ୍ୟ ସମ୍ପୃକ୍ତ ବିଭାଗର ପକ୍ଷରୁ ସ୍ଥାୟୀ ସମାଧାନ ପାଇଁ କୌଣସି ଦୃଶ୍ୟମାନ ପଦକ୍ଷେପ ନିଆଯାଇ ନାହିଁ। ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମୌଳିକ ସୁବିଧାର ଅଭାବ ପ୍ରଶାସନ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପର୍ଯ୍ୟଟକମାନେ ଦାବି କରିଛନ୍ତି ଯେ ଗାନ୍ଧୀ ମିନାର ପରିସରରେ ତୁରନ୍ତ ବିଶୁଦ୍ଧ ପିଇବା ପାଣି, ସ୍ୱଚ୍ଛ ୱାସରୁମ୍, ନିୟମିତ ସଫେଇ ଓ ଆବର୍ଜନା ପରିଚାଳନା ସଠିକ୍ ବ୍ୟବସ୍ଥା କରାଯାଉ। ଏବେ ଦେଖିବାକୁ ବାକି ରହିଲା ଓଡ଼ିଶାର ଏହି ଐତିହାସିକ ଓ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀରେ ଦେଖାଯାଇଥିବା ଏହି ସମସ୍ୟା ପ୍ରତି ସମ୍ପୃକ୍ତ ପ୍ରଶାସନ କେତେ ଶୀଘ୍ର ଦୃଷ୍ଟି ଦେଉଛି ଏବଂ ପର୍ଯ୍ୟଟକଙ୍କୁ କେବେ ମିଳୁଛି ଆବଶ୍ୟକ ମୌଳିକ ସୁବିଧା। ସମ୍ବଲପୁରରୁ ଦେବଜ୍ୟୋତି ଥାପା, ସନପ୍ରୀତ ନ୍ୟୁଜ୍ ସମ୍ବଲପୁର।